ଆରମ୍ଭ ହେଲା ଆମର ବର୍ତ୍ତମାନ କଣ କଣ କିରେ ଚାଲିଛି କଣ ବରା ବରା ଏଇ ଦେଖୁଛନ୍ତି ଚାଲିଛି ଆମର ବରା ଛଣା ବରା ଚାଲିଛି ସକାଳୁ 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 ବରା ଚାଲିଛି ବରା ଛଣା ହେଉଛି ହାତ ଟିକେ ଧୋଇ ଦେଉଛନ୍ତି ହାତର ଲାଗି ଯାଉଛି ବୋଲି ଆଉ ଟିକେ ଚଲାଚଲି କରିବ ନା ଟିକେ ଚଲାଚଲି କରିଦେବା ନହେଲେ ଲାଗିଯିବ ପୋଡ଼ିଯିବ କୁନି କୁନି ବରା ଛୋଟିଆ ଛୋଟିଆ ବରା ନାଇଁ କି ଆମର ଟଙ୍କାକିଆ ବରା ନା 2 ଟଙ୍କିଆ ବରାରେ ଟଙ୍କିକିଆ ବରା ଟଙ୍କିକିଆ ବରା ଇଏ ସବୁ ଆମର ଟଙ୍କିକିଆ ବରା ସବୁ ମାର୍କେଟରେ 5 ଟଙ୍କା 10 ଟଙ୍କା ହେଲାଣି ଆମର ଟଙ୍କାକିଆ ବରା ଚାଲିଛି ପୁରା ଆଞ୍ଚ ବଢ଼େଇ ଦିଆଗଲା ପୁରା ସାଇଁ ସାଇଁ ହେବ